ଜୟ ଜଗନ୍ନାଥ ସାଙ୍ଗମାନେ, ସୀମା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ଚିଙ୍ଗିଡ଼ି ମଲାଇକାରୀ। ତ ଆମେ ଚିଙ୍ଗିଡ଼ି ମଲାଇକାରୀ ବନାଇବା ପାଇଁ ଚାଲନ୍ତୁ ଏବେ ଏବେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ମଲାଇକାରୀ। ପ୍ରଥମେ ଗୋଟେ ବାଉଲରେ ଚିଙ୍ଗୁଡ଼ିକୁ ନେବା। ସେଥିରେ ହଳଦୀ, ଲୁଣ ଦେଇ ଚିଙ୍ଗୁଡ଼ିକୁ ତେଲରେ ଭାଜିବା। ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଏ ହେବା ପରେ ଆମେ ତାକୁ କାଢ଼ି ରଖିବା। ତାପରେ ଆମ ଚିଙ୍ଗୁଡ଼ିର ଯେଉଁ ମାନେ ନଡ଼ିଆ ରସ, ତାକୁ ଆମେ ନଡ଼ିଆ ବଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିବା। ଏବେ ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ କିଛି ପିଆଜ କଟା, ଶୁଖିଲା ଲଙ୍କା, ଜିରା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ପ୍ରସ୍ତୁତ କରିବା। ଏବେ ପେଷ୍ଟ ପ୍ରସ୍ତୁତ ହେଇଗଲା ପରେ ଆମେ ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇ ଆସିଲା ପରେ ଚିନି ଦେବା। ତାପରେ ପିଆଜ, ରଖିଥିବା କଟା ପିଆଜକୁ ସେଥିରେ ଦେବା ଆଉ ରଖିଥିବା ଆମେ ପେଷ୍ଟ, ଯେଉଁ ପେଷ୍ଟକୁ ବନେଇଥିବା, ସେଥିରେ ସେଟା ଦେବା। ମସଲାକୁ 5 ମିନିଟ୍ ଖଣ୍ଡେ କଷିବା। ମସଲାଟି ଭଲ ଭାବେ କଷି ହେଇଗଲା ପରେ ଅଦା ରସୁଣ ବଟାକୁ ରଖି ଦେବା। ପୁଣି ଅଦା ରସୁଣକୁ କିଛି ସମୟ କଷିବା। ବାଉଲରେ କିଛି ଜଳ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପାଣିକୁ ସେଥିରେ ମିଶାଇବା। ସେଇ ପାଣିକୁ ସେଥିରେ ଦେବା ଏବଂ ରଖିଥିବା ନଡ଼ିଆ ବଟାକୁ ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ମସଲାକୁ ଭଲ ଭାବେ କଷିବା। ମସଲା ଟିକେ କଷି ହେଇ ଆସିଲା ପରେ ଆମେ ରଖିଥିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡର ପାଣିକୁ ସେଥିରେ ଦେବା।